ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ Jagannath. Welcome back to my channel. ଚାଲନ୍ତୁ ଆଜି ଆମେ ବନେଇବା ମାଛ ବେସର। ସେଥିପାଇଁ ନେବା କଡ଼େଇରେ କିଛି ତେଲ। ତେଲ ଆମର ଗରମ ହୋଇଗଲାଣି, ସେଥିରେ ନେବା ଭୃସୁଙ୍ଗ ପତ୍ର, ତେଜପତ୍ର, ସୋରିଷ ଓ ଜିରା। ସେଥିରେ ଆମେ ପିଆଜ ଦେଇଦେବା କିଛି, ତାକୁ ଭଲ ଭାବରେ ଭାଜିଦେବା। ଅଦା ଓ ରସୁଣ ସୋରିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜକୁ ଦେଖନ୍ତୁ ବ୍ରାଉନିସ୍ ହେଇଗଲାଣି, ସେଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, ରସୁଣ ଓ ସୋରିଷ ବଟାକୁ ଦେଇ ଭଲ ଭାବରେ ମସଲାଟିକୁ କଷିଦେବା। ଦେଖନ୍ତୁ ମସଲା ଆମର କଷି ହେଇଗଲାଣି, ମସଲାଟା ଆମର ଫୁଟିଗଲାଣି। ଏବେ ଆଉ କିଛି ସମୟ ଭାଜିଦେବା ମସଲାଟାକୁ। ତାପରେ ଆମେ ସେଥିରେ ଲଙ୍କା ଗୁଣ୍ଡ କିଛି ଓ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମସଲା ଗୁଣ୍ଡ ଓ ମିଟ୍ ମସଲା ପକାଇ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ ମସଲାର ବହୁତ ସୁନ୍ଦର ହେଇଛି। ସେଥିରେ ଆମେ ଟମାଟୋ କିଛି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଦେଖନ୍ତୁ ଆମେ ଏବେ ଲୁଣ ପକାଇଦେଲେ, ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ଆମର ପୁରା କଷି ହୋଇଗଲାଣି, ସେଥିରେ ଆମେ ଏବେ ପାଣି ଦେଇଦେବା। କିଛି ସମୟ ପରେ ପାଣି ଫୁଟିଗଲା ପରେ ଆମେ ସେଥିରେ ଦେଖନ୍ତୁ ପାଣି ଆମର ଫୁଟିଗଲାଣି। ଦେଖନ୍ତୁ ପାଣି ଫୁଟିଗଲା, ଆମେ ମାଛ ଗୁଡ଼ିକୁ ପକାଇଦେଲେ ସେଥିରେ। କିଛି ସମୟ ତାକୁ କଡ଼େଇରେ ବସେଇଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଇଛି। ଆମେ ଏବେ ସେଥିରେ କସ୍ତୁରୀ ମେଥି ପକାଇ ଓହ୍ଲେଇ ଦେବା। ଏଥର ଗରମ ଗରମ ପରଷି ଦେବା ମାଛ ବେସର।